Hello, Toki! Kilo, kuwade golu kilo! Ite tello tike usum kari aniya ku ette samana kuchh na! चोर पलटि गल सब फूर्ति ना टे किला तू बचु ना मरी गल तेल गरम कर पुलिस निश्चय इन्वेस्टिगेट करें धरा पड़ जा रानी अभय सहित टी संपर्क मोबाइल ये अमंगल हम मुझे भावी नी के भी भावी नी रानी ये केस तुम्हें भी टणा हब आते बदनाम जो रक्षा करने तुम चेष्टा कर राधाधव सब बेकार गला रानी अपा तुम्हें भी टे धैर्य धर एकदम नॉर्मल बिहेव करो जमी कि भी है जमी कि न जानती कि भी है एकदम नॉर्मल बिहेव करो प्लीज एबे मते आगो सोनी को सतर्क करने को हम हे प्रभु अभय आत्मा को शांति मिलु ता प्रति जहाँ घटला से मत बहुत कष्ट लगुच कारण ताकु मारिबा मोर उद्देश्य नथिला मु तो खाली अनु अपा को तांकटु मुकुलेबा को चाहुतिली सब ठीक ठाक कर दियो प्रभु सब ठीक ठाक कर दियो हे प्रभु रक्षा कर ए विपद उद्धार कर thank you.
କୋଉ ଖିଆଲ ହଜି ଯାଉଛୁ? ନିଜ ଚାରିପାଖରେ କଣ ହଉଛି ନିଜେ ଜାଣିପାରୁନୁ? ନିଜ ଜୀବନ ପ୍ରତି ତୋର ଟିକେ ବି ଧ୍ୟାନ ନାହିଁ, କଣ ଭାବୁଛୁ ତୁ? ଏମିତି ମୂର୍ଖଙ୍କ ଭଳି କାହିଁକି ହଉଛୁ? କାହା ଖୋଜୁଛ? ରାଣୀ ମ୍ୟାଡମ୍ ଅଛନ୍ତି କି? ହଁ ରାଣୀ ଅଛି, କୁହ କ'ଣ ହେଲା? ଏ ବୁକେ ରାଣୀ ମ୍ୟାଡମ୍ ପାଇଁ। କିଏ ପଠେଇଛି? ଫ୍ରମ୍ ହର ସ୍ପେଶାଲ ଫ୍ରେଣ୍ଡ ୱିଥ୍ ଲଭ୍ ବାଇ ସ୍ପେଶାଲ ଫ୍ରେଣ୍ଡ। ରାନୀର ଲଭର ତା ପାଇଁ ପୁଣି ବୁକେ ପଠାଉଛି। ମୁଁ ତାକୁ ନେଇ ରେଷ୍ଟୁରାଣ୍ଟ ବାହାରୁଥିଲା ବେଳେ ରାନୀର ମନ କିନ୍ତୁ ତା ଲଭର ପାଖରେ। ରାଜା ମୋତେ ଭୁଲ ବୁଝୁନାହାନ୍ତି ତ? ସିଏ ବୋଧେ ଭାବୁଥିଲେ ତାଙ୍କ ଧାରଣା ମୋର ଯେଉଁ ବୟଫ୍ରେଣ୍ଡ ଅଛି ସିଏ ହିଁ ଏ ଫୁଲ ତୋଡ଼ା ପଠେଇଛି। ମୁଁ ଭାବୁଥିଲି ଅଭୟ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବା ପରେ ମୁଁ ରାଜାଙ୍କୁ ସବୁ କଥା କହିଦେବି, କିନ୍ତୁ ଏବେ ଏବେ ଦେଖୁଛି ସମସ୍ୟା ଅଧିକ ଗୋଳମାଳିଆ ହେବାରେ ଲାଗିଛି। ଅଭୟ ଏବେ ମୃତ, ପୋଲିସ ସେ ଝିଅକୁ ଖୋଜୁଛି ଯେ ଅଭୟ ମରିବା ଆଗରୁ ତା ଘରକୁ ଯାଇଥିଲା, ଆଉ ଚେହେରା ଦୃଷ୍ଟିରୁ ସେ ଝିଅ ତ ମୁଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ହେ ପ୍ରଭୁ, କିଏ କେତେ କଷ୍ଟ ଦଉଛ ମୋ ଭଳିଆ ସରଳ ନିରୀହ ମଣିଷଟାକୁ? କିଏ ଆଣ୍ଠୁ ଗଣ୍ଠି ବେମାରୀ ଭଲ କରିଦିଅ ହେ ପ୍ରଭୁ। ସଜ ଫୁଲ କିଛି ତୋଳିକି ଦେଲ, ମୁଁ ମନ୍ଦିର ନେଇକି ଯିବି। ଦିଅ ଦିଅ, ଶୀଘ୍ର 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 ହାତ ଫୁର୍ତ୍ତି କର, ହେଲା? ଗଜଗାମିନୀ ଚାଲି ନାହିଁ ଆଉ, ଚାଲ। ଆଜ୍ଞା ମଚର, ଇଏ ଗୋଟାଏ ଦେଖୁନ ପାଣି ଦେଇ ଚାଲିଛି ତାର। ଓହୋ, ଓହୋ ରେ, ଆଲୋ କି ଖରା! ଏ ମା ଆଖିରୁ ତ ଜୁଳୁ ଜୁଳିଆ ପୋକ ବାହାରି ଯାଉଛି ଲୋ। ଏ ଖରାରେ ତ ଦେହ ହାତ ପୋଡ଼ି ଯାଉଛି, ମଣିଷ ବଞ୍ଚିବ କ'ଣ? ହଁ କାମ ଚୋର କୋଉଠିକାର କିଛି। ଏ ପୈତୃକ ପ୍ରାଣଟା ବଞ୍ଚିଗଲା ମୋର, ହେ ପ୍ରଭୁ। ସୋନି, ତତେ ବହୁତ ବହୁତ ଧନ୍ୟବାଦ, ତୁ ଥିଲୁ ବୋଲି ଆଈଙ୍କର ଆଜି ଏ ଅବସ୍ଥାରୁ ବଞ୍ଚିଗଲେ, ନହେଲେ ତ ତାଙ୍କର ଗୋଡ଼ ଦୁଇଟା ପଡ଼ିକି ଭାଙ୍ଗି ଯାଇଥାନ୍ତା। କିଲୋ ସିଏ କ'ଣ ଧରିଲା? ମୁଁ ଭଲ ମଣିଷ ବୋଲି ଭଗବାନ ବଞ୍ଚେଇଲେ, ତମେମାନେ ତାକୁ ବହୁତ ମୁହଁ ଦଉଛ ବୁଝିଲ? ତାର ଯୋଉ ଜାଗା ତାକୁ ସେଇଠି ରହିବାକୁ ଦିଅ। ଧନ୍ୟବାଦ, ତତେ ଭାରି ହସ ମାରୁଛି, ଚୁପ୍। ଓଏ ଆଇ ଚଟ୍।
କିଲୋ ହକ ଦରମା ନଉଚୁ, କବାଟ ଖୋଲୁନୁ, ଖୋଲ ଖୋଲ ଖୋଲ, ଠିଆ ହେଇଯାଉଛି, ଖୋଲ। ଆରେ ଆରେ ହକ ମାସକର ଦରମା ନଉଚି ଟି ଆଉ ମତେ ଲାଗୁଛି ଆମେ ଗୋଟେ ଭୁଲ ଜାଗାକୁ ଚାଲି ଆସିଛେ। ଏଇଟା ତ ଗୋଟେ ଜୁଆଡ଼ା। ହେ ଜଗନ୍ନାଥ, ମୁଁ ବି ଠିକ ତମରି ଭଳିଆ ସେଇଆ ଭାବୁଥିଲି, ହେଲେ ଆଜି ମୁଁ ଯାହା ହେଇଛି ଏ ସମୟ ଆଉ ସମାଜ ମୋତେ ସେୟା କରିଦେଇଛି। ପ୍ରଥମେ ପ୍ରଥମେ ମୁଁ ଭାବୁଥିଲି ଏ ଜୁଆ ଏ ସଟା ଏସବୁ ମୋ ଦ୍ୱାରା ହେବନି, କିନ୍ତୁ ଏ ସମୟ ମୋତେ ସବୁକିଛି ଶିଖେଇ ଦେଇଛି। ତମେ ଯଦି ଏ ସୋସାଇଟିରେ ସେତିକି ଭାଉ ନ ଦେଖେଇବ, ଏ ସୋସାଇଟିରେ ତମକୁ ସେତିକି ଇମ୍ପୋର୍ଟାନ୍ସ ଜମା ବି ମିଳିବ। ଯେତେବେଳେ ମୁଁ ନିଷ୍ଠାର ସହିତ କାମ କରୁଥିଲି ସେତେବେଳେ ମୋତେ କେହି ବି ପଚାରୁନଥିଲେ, ସମସ୍ତେ ମୋତେ କୁକୁର ଭଳିଆ ବ୍ୟବହାର କରୁଥିଲେ, କିନ୍ତୁ ଧୀରେ ଧୀରେ ମୁଁ ସବୁକିଛି ବୁଝିଗଲି। ଅସଲ ଚାବିଟା କ'ଣ ତାକୁ ବି ପାଇଗଲି। ଏ ସୋସାଇଟିରେ ସେତିକି ପାୱାରଫୁଲ୍ ହେବାକୁ ହେଲେ ତମକୁ ଧନୀ ହେବାକୁ ପଡ଼ିବ। ୟଙ୍ଗ ମ୍ୟାନ୍, ଏବେ ମୋ ପାଖରେ ପ୍ରଚୁର ଟଙ୍କା ଅଛି, ଆଉ ସେଇ ଟଙ୍କା ବଳରେ ମୁଁ ଆଜି ପାୱାରଫୁଲ୍ ହୋଇଯାଇଛି। ସମସ୍ତେ ମୋ କଥାକୁ ମାନୁଛନ୍ତି, ଦେଖ ସାଙ୍ଗ ତମେ ମୋତେ ଜମା ଭୁଲ ବୁଝନି। ହଁ ଦୋସ୍ତ, ତମେ ସତ କହିଛ, ତମେ ତମେ ଏତେ ବଡ଼ ଦୁନିଆରେ ନିଜକୁ ନିଜେ ଗଢ଼ିଛ। ତମ କଥା ମୋ ହାର୍ଟକୁ ଛୁଇଁଗଲା। ଗ୍ରେଟ୍, ଚଲ ଏବେ ତମର ଟିକେ ଭାଗ୍ୟ ପରୀକ୍ଷା କରିବା ନା କ'ଣ କହୁଛ? ମୁଁ କିନ୍ତୁ ଥରୁଟେ ଖାଲି ତମେ ଟ୍ରାଏ କରି ଦେଖ ନା, ଭୟ କାହିଁକି, ମୁଁ ହୁଁ ନା। କାମ ୱେଲକମ୍ ଟୁ ଦି କ୍ୟାସିନୋ ସାର୍। ୱେଲକମ୍, ଦ ଓପନ୍ ଟେବୁଲ୍ ଇଜ୍ ଅଲ୍ ୟୋର୍ସ।